नमस्कार फ्रेंड्स मु शक्ति आपण देखुंत नरसिंहा क्रिएशन स्पेशल। तो फ्रेंड्स आज भिडियो बर्तमान बड़ मुख्य खबर पर नजर पकाइबा जहाँकि आपण मैंने समस्ते जान रखा निहाती दरकार। तेज कौन रही आज भिडियो बर्तमान बड़ मुख्य खबर आपण मैंने जानवापी भिडियो को शेष पर्यटन देखूँ जहाँद्वारा कि आपने डिटेल्स इनफर्मेसन पारे। फ्रेंड्स तापूर्व यह भिडियो गोटे लाइक करूँ जदि पार्टी आपंगसाथी भिडियोट सेयार करनी। जदि फ्रेंड्स आपने चैनल नुआ ही भिड देखुंत पूर्व केवी आम चैनल को सब्सक्राइब करना तेज नि चैनल को सब्सक्राइब करने सहित पाखे आसुवा बेल आइकन को बजे रखता। तो फ्रेंड्स नंबर वन रही यही बैंक ग्राहकों को मिल बड़ फायदा कोटि कोटि ग्राहकों को बड़ फायदा सुध हार बढ़ाइले तीन बैंक। तेज देश में सरकारी और अणसरकारी बैंक अच्छी जहाँ विभिन्न योजना हेतु लोकों मध्य लोकप्रिय होबे कितु लोक आर्थिक शक्ति बैंक स्वतंत्र योजना ग्रहण करने को पसंद करती। योजना गुड़िकर एफडी जमा अंतर्भुक्त जो थे 1,00,000 टंका जमा कर आपण पर विपुल लाभ पाइपे। से अनेक बैंक अच्छी जहाँ से ग्राहकों एफडी उपर अधिक सुध हार लाभ प्रदान करते। तेज संप्रति तीनो बैंक द्वारा एफडी सुध हार वृद्धि करपरी परिस्थिति अनेक ग्राहक उपकृत हो पारे। तीनोटी बैंक एफडी सुधार वृद्धि करते। तेज आसतु नुआ एफडी सुधार तालिका जानवा आईसीआईसीआई बैंक भिएस एचडीएफसी भिएस एक्सिस बैंक एफडी हार 2024 आईसीआईसीआई बैंक एक्सिस बैंक तुलन में एचडीएफसी अधिक सुधार लाभ प्रदान करुचे। 35-55 मस एफडी 7.40% सुध उपलब्ध हो पूर्व 7.35% सुध दि जाता जितेबले कि एक्सिस आईसीआईसीआई बैंक द्वारा 7.20% सुध दि जाए। तेज एच डी एफ सी बैंक नुआ एफडी हार तालिका 2024 सात दिन 14 दिन अवधि में साधारण जनता को 3.00% और वरिष्ठ नागरिक को 3.50% सुधर लाभ मिले। से आईसीआईसीआई बैंक नुआ एफडी हार तालिका 2024 सात दिन 29 दिन अवधि में साधारण जनता को 3.00% और वरिष्ठ नागरिक को 3.50% सुधर लाभ मिले। सेपरी एक्सिस बैंक नुआ एफडी हार 2024 सात दिन 14 दिन अवधि में साधारण जनता को 3.00% और वरिष्ठ नागरिक को 3.50% सुधर लाभ दि जाए। अधिका प्रवृत्ति खबर द्वंद्वे भारतीय बैटर श्रीलंकार विरल बोलर भारत विपक्ष में दुई हाथ में कले बोलिंग। तेज भारत और श्रीलंका विपक्ष में खेला जा प्रथम T20 मैच एक आश्चर्यकर घटना देखा मिली। श्रीलंकार बोलर कामुंडु मेंडिस दुई हाथ में बाम हाथी स्पिन जहाँकि बाम हाथी स्पिन डाहा हाथी बैटर और डाहा हाथी बैटर को डाहा हाथ स्पिन बोलिंग करुवा देखा मिलता। कामुंडु मेंडिस जने ऑलराउंडर अटंती तेरे मेंडिस विश्वकप्रे श्रीलंका 19 वर्ष कम दल नेतृत्व नहीं मैच कथा कहले प्रथम T20 मैच में श्रीलंका टस जीति सूर्य कुमार यादव भारत विपक्ष में प्रथम बोलिंग करने को निष्पत्ति। तेरे उभय दल नुआ मुख्य प्रशिक्षकों सहित पड़िया को ओल्लती ऑलराउंडर सनाथ जयसूर्य को श्रीलंका मध्यवर्तीकालीन मुख्य प्रशिक्षक भाव निजुक्ति दी जाता बेले T20 विश्वकप विजेता कोच राहुल द्रविड़ उत्तराधिकारी भाव में पूर्वतन भारतीय ओपनर गौतम गंभीर प्रथम मंच अटे। अधिका प्रवृत्ति खबर चा बिकुंट अभिनेत्री चलचित्र चर्चित चेहरा एवं चा बिकाली पेट पाई नाना पाइट करुंट अभिनेत्री सगरवाला मन आकाश शेष श्रावण और समय बड़ बलवान भरी सुपर डुपर हिट चलचित्र पार्श्वर अभिनेत्री भाव अभिनय कर एकदा चर्चित चेहरा पलटुले सगरवाला पट्टनायक। केवल चलचित्र नुहे अनेक नाटक और थिएटर से चमत्कार अभिनय कर प्रतिभार परिचय देते। सह अभिनेत्री भाव अनेक चलचित्र अभिनय कर प्रशंसा साउंटा सहित एकाधिक कालजयी नाटक में दमदार अभिनय करते कि बयस अपराह से निजर पर दाना खंडे जोगाड़ करने को चा बिकुंट। अधिका प्रवृत्ति खबर भारत को बड़ विपद विपदे भारत व्यापार लगी विषाक्त CO2 गैस देखू नासार रिपोर्ट। तेज दिनक दिन वायुमंडल अति खराब आड़ गति कर प्रदूषण वृद्धि पाई बेले कार्बन डाइऑक्साइड बा अंगारकाम्ल मात्रा बढ़िवार लगी जहाँ चिंता प्रकट करछि नासा। नासा विश्व एक नुआ मानचित्र प्रस्तुत करछि जेउथरे विषाक्त कार्बन डाइऑक्साइड मेघ भली समग्र विश्व में परिभ्रमण करछि जार भिडियो देखिले आपण भी आश्चर्य होइजिबे सतरे केते बड़ विपद रे आमे पड़िबाकु जाउछु। एही नक्सा बा हाई रेजोल्यूशन मॉडल प्रस्तुत करबा पई नासा साइंटिफिक विजुअलाइजेशन स्टूडियो रो व्यवहार करुचे। एथिपाई वैज्ञानिक माने गोडार्ड अर्थ ऑब्जर्विंग सिस्टम GOS रो तथ्यर साहाज्य नहीं। तेज नासा पक्ष एक वीडियो जारी कर वीडियो में विषाक्त कार्बन डाइऑक्साइड रो बादल भारत उपर आच्छादित होता देखा मिले। जदि आपन जूम करती तेज आपन निजर शहर पर स्थिति देखिपारे।
ଅଧିକା ପ୍ରବୃତ୍ତି ଖବର ଓଡ଼ିଶାବାସୀଙ୍କୁ କଥା ଦେଇଛ କାର୍ଯ୍ୟକାରୀ କର ମୁଖ୍ୟମନ୍ତ୍ରୀ ମୋହନ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନଙ୍କୁ ମୋଦିଙ୍କ ପରାମର୍ଶ ତେବେ ଆଜି ନୂଆଦିଲ୍ଲୀରେ ଭାଜପା ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରିଛନ୍ତି ନିର୍ବାଚନ ସମୟରେ ଦଳ ପକ୍ଷରୁ ରାଜ୍ୟବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ବୈଠକରେ ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବଙ୍କୁ ପରାମର୍ଶ ଦେଇଛନ୍ତି ତେବେ ରାଜ୍ୟରେ ଭାଜପା ପ୍ରଥମ ଥର କ୍ଷମତାକୁ ଆସିଥିବା ବେଳେ ଦଳ ଓ ସରକାରଙ୍କ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା ହେବ ସରକାରୀ କାର୍ଯ୍ୟକ୍ରମ ଓ ଯୋଜନା କିଭଳି ଘରେ ଘରେ ପହଞ୍ଚିବ ଲୋକମାନେ କିପରି କେନ୍ଦ୍ରରେ ଉପକୃତ ହେବେ ଏବଂ ଯୋଜନା ସବୁତକ ତୃଣମୂଳ ସ୍ତରରେ ପହଞ୍ଚିବ ସେ ନେଇ ବୈଠକରେ ଚର୍ଚ୍ଚା ହୋଇଥିଲା ସେହିପରି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ସହିତ ଲୋକଙ୍କୁ ସୁଶାସନ ଦିଆଯାଇପାରିବ ତା ଉପରେ ବିଶେଷ ଭାବେ ଜୋର ଦେବାକୁ ସମସ୍ତ ଭାଜପା ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି ଏହା ସହିତ କେନ୍ଦ୍ରୀୟ ନେତୃତ୍ୱ ଦଳର ମୁଖ୍ୟମନ୍ତ୍ରୀମାନଙ୍କୁ ସଂଗଠନ ସହିତ ନିୟମିତ ଭାବେ ସମନ୍ୱୟ ରକ୍ଷା କରିବାକୁ ବିଶେଷ ଭାବେ କହିଛନ୍ତି ଏହି ଅବସରରେ କେତେକ ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନଙ୍କ ନିଜ ନିଜ ରାଜ୍ୟର ସମସ୍ୟା ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ କରାଇଥିଲେ ଅଧିକା ପ୍ରବୃତ୍ତି ଖବର ସ୍କୁଟି କିଣିବାକୁ ଚାହୁଁଥିଲେ ବଡ଼ ଅଫର ତେବେ ସରକାରଙ୍କ ବଡ଼ ଅଫ୍ ହୋଇଥିଲା ଶସ୍ତାରେ ମିଳିବ ସ୍କୁଟି ବାସ୍ 30 ସେପ୍ଟେମ୍ବର ଯାଏଁ ସୁଯୋଗ ତେବେ ଦୁଇଚକିଆ ଚାଳକଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି କେନ୍ଦ୍ର ସରକାର ଇଲେକ୍ଟ୍ରିକ୍ ମୋବିଲିଟି ପ୍ରମୋସନ୍ ସ୍କିମ୍ ଯାହାକି EMPSକୁ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଲୋକଙ୍କୁ ଶସ୍ତା ଦୁଇଚକିଆ ଯାନ ଯୋଗାଇବା ପାଇଁ ସରକାର 278 କୋଟି ଟଙ୍କା ସବସିଡ଼ି ପ୍ରଦାନ କରିଛନ୍ତି ସରକାରଙ୍କ ଏହି ଯୋଜନା ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ଇଲେକ୍ଟ୍ରିକ୍ ତିନିଚକିଆ ଯାନ ଏବଂ ଇ ରିକ୍ସା ଉପରେ ସବସିଡ଼ି ପ୍ରଦାନ କରୁଛି ଦୁଇଚକିଆ ଯାନ ଉପରେ କେତେ ସବସିଡ଼ି EMPS ଅଧୀନରେ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନରେ 5 ଲକ୍ଷ ଟଙ୍କା ସବସିଡ଼ି ଉପଲବ୍ଧ ହେବ ଯାହା ପୂର୍ବରୁ 3.37 ଲକ୍ଷ ଟଙ୍କା ଥିଲା ଏହା ବ୍ୟତୀତ ଇଲେକ୍ଟ୍ରିକ୍ ତିନିଚକିଆ ଯାନ କିଣିବାରେ 60,709 ଟଙ୍କା ସବସିଡ଼ି ଉପଲବ୍ଧ ହେବ ଯାହା ପୂର୍ବରୁ 41,306 ଟଙ୍କା ଥିଲା ଏଥିସହିତ ବଡ଼ ବୈଦ୍ୟୁତିକ ତିନିଚକିଆ ଯାନ ବାଣିଜ୍ୟିକ ଉପରେ ସବସିଡ଼ି 25,238 ରୁ 47,119 ଟଙ୍କାକୁ ବୃଦ୍ଧି କରାଯାଇଛି ଅଧିକା ପ୍ରବୃତ୍ତି ଖବର କାଲିଠାରୁ ମିଳିବ ଶସ୍ତା ଟମାଟୋ କାଲିଠାରୁ ଶସ୍ତାରେ ମିଳିବ ଟମାଟୋ ଏହି ଜାଗାରେ ହେବ ବିକ୍ରି କିଲୋ ପିଛା ଏତିକି ଟଙ୍କା ସାରା ଦେଶରେ ବର୍ତ୍ତମାନ ମହଙ୍ଗା ମାଡ଼ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ବିଶେଷ କରି ଆଳୁ ପିଆଜ ଏବଂ ଟମାଟୋ ମୂଲ୍ୟ ଆକାଶଛୁଆଁ ହେବା ପରେ ରୋଷେଇ ଘରେ ଏହାର ପ୍ରଭାବ ଦେଖିବାକୁ ମିଳିଛି କିନ୍ତୁ ଏନେଇ ବର୍ତ୍ତମାନ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର ଜନତାଙ୍କୁ ମହଙ୍ଗା ମାଡ଼ରୁ ମୁକ୍ତି ଦେବା ପାଇଁ ଭାରତୀୟ ରାଷ୍ଟ୍ରୀୟ ସରକାରୀ ଉପଭୋକ୍ତା ସଂଘ ଟମାଟୋ ପାଇଁ ନୂଆ ରେଟ୍ ଜାରି କରିଛନ୍ତି ଏଣିକି ବିକ୍ରି କରିବା ପାଇଁ ଟମାଟୋ ମୂଲ୍ୟ ସ୍ଥିର କରି ବଜାରକୁ ଛଡ଼ାଯାଇଛି ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଜୁଲାଇ 27 ତାରିଖରେ ଦିଲ୍ଲୀରେ ଖୁଚୁରା ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 77 ଟଙ୍କା ରହିଥିଲା କିନ୍ତୁ ଗୁଣବତ୍ତା ଏବଂ ସ୍ଥାନ ଉପରେ ନିର୍ଭର କରି କେତେକ ଅଞ୍ଚଳରେ କିଲୋଗ୍ରାମ ପିଛା 80 ଟଙ୍କା ଅତିକ୍ରମ କରିଛି NCCF ବିବୃତ୍ତିରେ କହିଛି ଯେ ଜୁଲାଇ 29 ତାରିଖରେ ଏହି ସୁବିଧା ଆରମ୍ଭ ହେବ ଏବଂ ଆଗାମୀ ଦିନରେ ଏହା ଧୀରେ ଧୀରେ ଦିଲ୍ଲୀ NCRର ଅନ୍ୟ ସ୍ଥାନକୁ ପହଞ୍ଚିଯିବ ଅଧିକା ପ୍ରବୃତ୍ତି ଖବର ଆଉ 2 ଦିନ ପରେ ଆଳୁ କିଲୋ ପ୍ରତି 20 ରୁ 25 ଟଙ୍କାରେ ମିଳିବ ଖୁଚୁରା ଦୋକାନରେ ଆଳୁ କିଲୋ 40 ଟଙ୍କାରେ ବିକ୍ରି ହେଉଛି ଆଳୁ ବ୍ୟବସାୟୀମାନେ କହିବା ଅନୁସାରେ ଓଡ଼ିଶା ମୁଖ୍ୟତଃ ବେଙ୍ଗଲ ଓ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଉପରେ ନିର୍ଭରଶୀଳ ହୋଇଥାଏ ଚାଷୀମାନଙ୍କ ଆଳୁ ଅମଳ ପରେ ତାହା କୋଲ୍ଡ ଷ୍ଟୋରେଜ୍ ବା ଶୀତଳ ଭଣ୍ଡାରରେ ସଂରକ୍ଷିତ ରଖାଯାଇଥାଏ ତେବେ ଭଲ ଆଳୁଗୁଡ଼ିକର ଦର ବେଙ୍ଗଲରେ ବଢ଼ୁଥିବାରୁ ଏଠାରେ ମଧ୍ୟ ଦର ବୃଦ୍ଧି ପାଇଛି ଏହି ଅଞ୍ଚଳରେ ଆଳୁ ଚାଷୀ ନଥିବା ସହିତ ଶୀତଳ ଭଣ୍ଡାର ମଧ୍ୟ ନାହିଁ ଯାହାଫଳରେ ଖାଉଟିମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ଦିନେ 2 ଦିନ ପରେ ଆଳୁ କିଲୋ ପ୍ରତି 20 ରୁ 25 ଟଙ୍କାରେ ମିଳିବ ରାଜ୍ୟରେ ଆଳୁ ଓ ପିଆଜ ଚାଷକୁ ମିଳିବ ସ୍ୱତନ୍ତ୍ର ପ୍ରୋତ୍ସାହନ ପ୍ରଥମ ପର୍ଯ୍ୟାୟରେ 58 ସବ୍ ଡିଭିଜନରେ ତିଆରି ହେବ ଶୀତଳ ଭଣ୍ଡାର ଆଳୁ ସଙ୍କଟ ନେଇ ଏମିତି ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପଡ଼ୋଶୀ ପଶ୍ଚିମବଙ୍ଗ ସରକାରଙ୍କ ସହିତ କଥାବାର୍ତ୍ତା ପରେ ଓଡ଼ିଶାକୁ ଆଳୁ ଆସିବା ଆରମ୍ଭ ହେଲାଣି ରାଜ୍ୟରେ ଏବେ ଆଳୁ ଦର 32 ରୁ 34 ଟଙ୍କା ରହିଛି ଅଧିକା ପ୍ରବୃତ୍ତି ଖବର 50,000 ପାକିସ୍ତାନୀ ନିଖୋଜ ତୀର୍ଥଯାତ୍ରୀ ଭିସାରେ ଇରାକ ଯାଇଥିବା 50,000 ପାକିସ୍ତାନୀ ନିଖୋଜ ଚିନ୍ତାରେ ଇରାକ ସରକାର ପାକିସ୍ତାନରୁ ତୀର୍ଥଯାତ୍ରା ପାଇଁ ଇରାକକୁ ଯାଇଥିବା ପ୍ରାୟ 50,000 ଲୋକ ନିଖୋଜ ହୋଇଯାଇଛନ୍ତି ପାକିସ୍ତାନ ସରକାରଙ୍କ ଧାର୍ମିକ ବ୍ୟାପାର ମନ୍ତ୍ରୀ ଚୌଧୁରୀ ସାଲିକ ହୁସେନ ଏହି ସୂଚନା ଦେଇଛନ୍ତି ତେବେ ପାକିସ୍ତାନୀ ସିନେଟ୍ କମିଟିର ଏକ ବୈଠକରେ ଚୌଧୁରୀ ସ୍ୱୀକାର କରିଛନ୍ତି ଇରାକରୁ ପ୍ରାୟ 50,000 ପାକିସ୍ତାନୀ ତୀର୍ଥଯାତ୍ରୀ ସ୍ୱଦେଶ ଫେରିନାହାନ୍ତି ଏବଂ ସେଠାରେ ନିଖୋଜ ହୋଇଛନ୍ତି ତେବେ ଏହା ପଛର କାରଣ ଏବଂ ତାଙ୍କର ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ବିଷୟରେ ସେ ଅଧିକ ସୂଚନା ଦେଇନାହାନ୍ତି ଅନ୍ୟପକ୍ଷରେ ଇରାକ ସରକାର ବିଶ୍ୱାସ କରନ୍ତି ଯେ ନିଖୋଜ ପାକିସ୍ତାନୀମାନେ ତାଙ୍କ ଦେଶରେ ବେଆଇନ ଭାବେ କାମ କରୁଛନ୍ତି ଅଧିକା ପ୍ରବୃତ୍ତି ଖବର ଓଡ଼ିଶାରୁ ଯିବେ 2000 ଯବାନ ଓଡ଼ିଶାରୁ ଯିବେ 2000 BSF ଯବାନ ଜମ୍ମୁରେ ସକ୍ରିୟ 100 ବିଦେଶୀ ଆତଙ୍କୀ ଭାରତ ପାକିସ୍ତାନ ସୀମାରେ ଆତଙ୍କବାଦୀ ଜମ୍ମୁ ଅଞ୍ଚଳରେ ସୁରକ୍ଷା ବଢ଼ାଇବା ପାଇଁ ଓଡ଼ିଶାର 2000ରୁ ଅଧିକ କର୍ମଚାରୀଙ୍କୁ ନେଇ 2 BSF ବାଟାଲିୟନ ବାହାର କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଗତ କିଛିଦିନ ହେଲା ଆତଙ୍କୀ ଆକ୍ରମଣ ବୃଦ୍ଧି ପାଇଛି ତେଣୁ ଏହାକୁ ମୁକାବିଲା କରିବା ପାଇଁ
ସରକାର ସୁରକ୍ଷା ବାହିନୀକୁ ନିୟୋଜିତ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଓଡ଼ିଶାରୁ 2000 ଯବାନ ଯିବେ। ଓଡ଼ିଶାରେ ମାଓବାଦୀ ଦମନ ଅଭିଯାନରେ ସାମିଲ ଥିବା ବିଏସ୍ଏଫ୍ର 2 ବାଟାଲିୟନ 2000 ଯବାନଙ୍କୁ ତୁରନ୍ତ ଜମ୍ମୁ ପଠାଇବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ବିଏସ୍ଏଫ୍ର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶାରେ ମାଓବାଦୀ ମୁକାବିଲାରେ ଏହି 2 ବାଟାଲିୟନ ବିଏସ୍ଏଫ୍ ଯବାନ ନିୟୋଜିତ ଅଛନ୍ତି। ଅଧିକ ପ୍ରବୃତ୍ତି ଖବର ଆଲର୍ଟରେ 9 ଜିଲ୍ଲା। ନଦୀପଠାକୁ ଯାଆନ୍ତୁନି କି ଗୋରୁ ଗାଈ ଛାଡ଼ନ୍ତୁନି। 9 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ SRC। ହୀରାକୁଦର 20 ଗେଟ୍ ଖୋଲିବା ପରେ ମାଡ଼ି ଆସୁଛି ବନ୍ୟା ଜଳ। ଗେଟ୍ ଖୋଲିବା ସହିତ ଜଳର ପରିମାଣ ବଢ଼ୁଥିବାରୁ 9 ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସତର୍କ ରହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର ସତ୍ୟବ୍ରତ ସାହୁ। ତେବେ ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି SRC। ବନ୍ୟାଜଳ ପ୍ରବାହିତ ହେବା ସମୟରେ ନଦୀ ଭିତରକୁ ଲୋକଙ୍କୁ ନ ଯିବାକୁ ସତର୍କ କରିବା ସହିତ ନଦୀ ପଠାକୁ ଗାଈଗୋରୁଙ୍କୁ ନ ଛାଡ଼ିବାକୁ କୁହାଯାଇଛି। ଏଥିସହିତ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି SRC। ଆଜି ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହେଉଛି। ମୋଟ 20 ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ଅଧିକ ପ୍ରବୃତ୍ତି ଖବର ଖସିଲା ସୁନା ରୂପା ମୂଲ୍ୟ। ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, 4 ଦିନରେ ପୁଣି 6000 ଟଙ୍କା ଖସିଲା ସୁନା। ସୁନା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, ଲଗାତାର ଖସୁଛି ସୁନା ଦର। ବଜେଟ୍ ଆସିବାର 4 ଦିନ ମଧ୍ୟରେ 6000 ଟଙ୍କା ଶସ୍ତା ହେଲା ସୁନା। ସେହିଭଳି ରୂପା ଦରରେ ମଧ୍ୟ 7000 ଟଙ୍କା ହ୍ରାସ ଘଟିଛି। ତେବେ ବଜାରରେ ଏହି ମୂଲ୍ୟବାନ ଧାତୁର ବଢ଼ିଛି ଚାହିଦା। ପୂର୍ଣ୍ଣାଙ୍ଗ ବଜେଟ୍ ଉଭୟ ସୁନା ଏବଂ ରୂପା ଉପରେ ସୀମା ଶୁଳ୍କକୁ ହ୍ରାସ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାର ପ୍ରଭାବରେ ଲଗାତାର ଉଭୟ ଧାତୁ ଦରରେ ପତନ ଘଟିଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦରରେ 1090 ଟଙ୍କା ହ୍ରାସ ଘଟିଥିବା ବେଳେ 22 କ୍ୟାରେଟ୍ ସୁନା 1000 ଟଙ୍କା ଶସ୍ତା ହୋଇଛି। ଉଭୟର ଦର ଯଥାକ୍ରମେ 68,730 ଟଙ୍କା ଏବଂ 63,000 ଟଙ୍କାକୁ ଖସି ଆସିଛି। ସେହିଭଳି କିଲୋଗ୍ରାମ ପିଛା ରୂପା ଦର ଆଜି 99,000 ଟଙ୍କାରେ ଅପରିବର୍ତ୍ତିତ ରହିଛି। ଗତ କିଛିଦିନ ତଳେ 10 ଗ୍ରାମ ପିଛା ସୁନା ଦର 75,000 ଟଙ୍କା ପାର କରିଥିଲା। ସେହିପରି ଲକ୍ଷେ ଡେଇଁଯାଇଥିଲା ରୂପା। 2024-25 ବଜେଟ୍ରେ ଅର୍ଥମନ୍ତ୍ରୀ ସୁନା ଓ ରୂପା ଉପରେ ଲାଗୁ ହୋଇଥିବା ସୀମା ଶୁଳ୍କ ହ୍ରାସ କରିଛନ୍ତି। ସୁନା ରୂପା ଉପରେ ଲାଗୁ ହୋଇଥିବା ଆମଦାନୀ ଶୁଳ୍କ 15%ରୁ 6%କୁ ହ୍ରାସ ପାଇଛି, ଯାହାଫଳରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଉଭୟ ଧାତୁର ଦର ଖସିଛି। କେବଳ ସୁନା କିମ୍ବା ରୂପା ନୁହେଁ, ପ୍ଲାଟିନମ୍ ଉପରେ ମଧ୍ୟ ଅର୍ଥମନ୍ତ୍ରୀ ସୀମା ଶୁଳ୍କ 6.44%କୁ ହ୍ରାସ କରିଛନ୍ତି। ତେବେ ଆଗାମୀ ଦିନରେ ସୁନା ଦର ଆହୁରି ଖସିପାରେ ବୋଲି ଅନୁମାନ କରାଯାଉଛି। ଏହି ମୂଲ୍ୟବାନ ଧାତୁର ଦର ଖସିବାରୁ ଗ୍ରାହକମାନେ ଖୁସି ରହିଥିବା ବେଳେ ନିବେଶକଙ୍କୁ ଝଟକା ଲାଗିଥିବା ଜଣାପଡ଼ିଛି। 4 ଦିନ ମଧ୍ୟରେ ସୁନା 6000 ଟଙ୍କା ଖସିବା ପରେ ବହୁ ଲୋକଙ୍କୁ କ୍ଷତି ହୋଇଛି। ତେବେ ଦର ଖସୁଥିବା ବେଳେ ବର୍ତ୍ତମାନ ସୁନାରେ ନିବେଶ କରିବାରେ ପ୍ରକୃଷ୍ଟ ସମୟ ବୋଲି ପ୍ରକାଶ କରିଛନ୍ତି ବଜାର ବିଶେଷଜ୍ଞମାନେ। ଅଧିକ ପ୍ରବୃତ୍ତି ଖବର ଏକ ବଡ଼ ବାତ୍ୟାର ଆଶଙ୍କା ରହିଛି। ପାଣିପାଗ ବିଜ୍ଞାନୀ ଦେଲେ ଚେତାବନୀ। ତେବେ ସାବଧାନ, ଆସୁଛି ଭୟଙ୍କର ବାତ୍ୟା। ସାରା ଦେଶରେ ଏବେ ମୌସୁମୀ ବର୍ଷା କାୟା ବିସ୍ତାର କରିଛି। ବୋଧେ ଏମିତି କୌଣସି ରାଜ୍ୟ ନଥିବ ଯେଉଁଠି ଏବେ ଝିପିଝିପି ବର୍ଷା ହେଉନଥିବ। ଏହି ମଧ୍ୟରେ ଏକ ଅଧ୍ୟୟନରେ କୁହାଯାଇଛି କି ଆଗାମୀ ଦିନରେ କେରଳର ତଟୀୟ ଅଞ୍ଚଳରେ ଅନେକ ସାମୁଦ୍ରିକ ଝଡ଼ ଦେଖିବାକୁ ମିଳିପାରେ। ଏଥିରେ ଲୋକଙ୍କ ସାବଧାନ ରହିବାର ଆବଶ୍ୟକତା ରହିଛି। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓସିଓନୋଗ୍ରାଫି NIO ନିଜର ଅଧ୍ୟୟନରେ କହିଛି ଯେ ଏହି ଝଡ଼ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ କେରଳର ପାଦ ଥାପିପାରେ। ଏହା ବ୍ୟତୀତ ପଶ୍ଚିମ ତଟଗୁଡ଼ିକରେ ଅଗଷ୍ଟରୁ ସେପ୍ଟେମ୍ବର ମାସ ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ର ରିପୋର୍ଟ ମୁତାବକ ରାଷ୍ଟ୍ରୀୟ ସମୁଦ୍ର ବିଜ୍ଞାନ ସଂସ୍ଥାର ପୂର୍ବତନ ନିର୍ଦ୍ଦେଶକ ତଥା ଏମେରିଟ୍ସ ବୈଜ୍ଞାନିକ ଏସ୍ ପ୍ରଶାନ୍ତ କୁମାର କହିଛନ୍ତି କି ପ୍ରଶାନ୍ତ ମହାସାଗରରେ ଏଲ୍ ଲିନୋ ପର୍ଯ୍ୟାୟର ସମାପ୍ତି ଓ ଲା ଲିନୋ ସ୍ଥିତିର ଆରମ୍ଭ କାରଣରୁ ପଶ୍ଚିମ ପ୍ରଶାନ୍ତ ମହାସାଗର ଓ ପୂର୍ବ ଭାରତ ମହାସାଗର ଗରମ ହେଉଛି। ଏଥିରେ ବାତାବରଣରେ ଆର୍ଦ୍ରତା ବୃଦ୍ଧି ପାଇଛି। ଏଥିଯୋଗୁଁ ଅଗଷ୍ଟ ମାସରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଅଥବା ମୌସୁମୀ ବର୍ଷାର ଅବଧି ବଢ଼ିବାର ଆଶା କରାଯାଉଛି। ଯେବେ ମୌସୁମୀ ଫେରିଯିବ, ଆରବ ସାଗରରେ ତୀବ୍ର ଝଡ଼ ଆସିବାର ଆଶଙ୍କା ରହିଛି। କହି ରଖୁଛି କି ଏହି ରିସର୍ଚ୍ଚ ପେପରକୁ ପ୍ରଶାନ୍ତ କୁମାରଙ୍କ ନେତୃତ୍ୱର ଟିମ୍ ପ୍ରସ୍ତୁତ କରିଛି, ଯାହାର ଶୀର୍ଷକ ରହିଛି ଉତ୍ତରୀୟ ଭାରତ ମହାସାଗରରେ ଉଷ୍ଣତା ଯୋଗୁଁ ଅଧିକ ଟ୍ରପିକାଲ୍ ଝଡ଼ ଉତ୍ପନ୍ନ ହେଉଛି କି। କୁହାଯାଉଛି କି ଏହି ରିସର୍ଚ୍ଚ ପେପର ଅଗଷ୍ଟ ମାସରେ ପ୍ରକାଶିତ ହୋଇପାରେ।